ପିଲାଏ ସୁସ୍ୱାଗତମ୍। ଆଜି ଆସ ଜାଣିବା ମଙ୍ଗଳେ ଅଇଲା ଉଷା କବିତାଟି। ସେ କବିତାରେ ପିଲାଏ ଆମେ ପଢ଼ିଲେ ଜାଣିବା, ଜାଣିଲେ ଜିଣିବା ନୁହଁ। ତେଣୁ ଆମେ ଏଇ ମଙ୍ଗଳେ ଅଇଲା ଉଷା କବିତାଟି ଦଶମ ଶ୍ରେଣୀ ସାହିତ୍ୟ ବହିରେ ଯେଉଁ ଅଛି ତାର ପ୍ରଥମ ପଦର ଭିଡ଼ିଓ ଆମେ କରିସାରିଛୁ। ଦ୍ୱିତୀୟ ପଦଟି ଆସ ଏବେ ଦେଖିବା। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ କେଉଁ ଯୋଗେଶ୍ୱରୀ ଯାହାକି ବିଶ୍ୱାସ ଭରି ଦେଉଥିଲା ମନରେ, ସମସ୍ତଙ୍କ ମନରେ ବିଶ୍ୱାସ ଭରି ଦେଉଥିଲା।
ଶୁଭୁଥିଲା। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ। କେଉଁ ଯୋଗେଶ୍ୱରୀ ଏଠି ଉଷାଙ୍କୁ କବି ଗଙ୍ଗାଧର ମେହେର କ'ଣ କରୁଛନ୍ତି ନା ଯୋଗେଶ୍ୱରୀ ଯେମାନେ ସାଧାରଣତଃ ଯୋଗ କରନ୍ତି ତାକୁ ଯୋଗେଶ୍ୱର କୁହାଯାଏ, କୃଷ୍ଣଙ୍କୁ ଯୋଗେଶ୍ୱର କୁହାଯାଇଛି ଗୀତାରେ, ସେହିଭଳିଆ ଏଠି ଉଷା ଦେବୀକୁ ଗଙ୍ଗାଧର ମେହେର କ'ଣ କହୁଛନ୍ତି ନା ଯୋଗେଶ୍ୱରୀ ସେ ଯୋଗ କରିକି ନିଜେ ଈଶ୍ୱରତ୍ୱ ପ୍ରାପ୍ତ ହୋଇଛନ୍ତି, ତେଣୁ ସେ ଯୋଗେଶ୍ୱରୀ ଉଷା ଦେବୀ ସେ ଯୋଗେଶ୍ୱରୀ ବୋଲି ସମ୍ବୋଧନ କରିଛନ୍ତି କରି କହୁଛନ୍ତି କ'ଣ ନା ଉଷା ଦେବୀ କ'ଣ କରୁଛି ନା ମଧୁର ଭାଷେ ଆଶ୍ୱାସୀ। ଉଷା ଦେବୀ କ'ଣ କରୁଛନ୍ତି ନା ମଧୁର ମାନେ ମିଠା, ମଧୁର ମାନେ ମିଠା, ମିଠା ସ୍ୱରରେ ସେ କହୁଛନ୍ତି କ'ଣ କହୁଛନ୍ତି ଭାଷେ ଆଶ୍ୱାସୀ ଆଶ୍ୱାସନ ଆଶ୍ୱାସୀ ହେଲା ଆଶ୍ୱାସନ ଦେଉଛନ୍ତି କାହାକୁ ସୀତା ଦେବୀଙ୍କୁ କହୁଛନ୍ତି କ'ଣ ନା ଡାକୁଛନ୍ତି ଦୁଃଖ ରାଶି ଉପଶମନେ। କ'ଣ କରୁଛନ୍ତି ନା ଦେଖ ଉଷା ଦେବୀ ଆସୁଛନ୍ତି କ'ଣ ପାଇଁ ନା ନିଜ ଖୁସିରେ ଆସୁଛନ୍ତି ମା ସୀତାଙ୍କୁ ଦର୍ଶନ କରିବା ପାଇଁ, ଯେ ଡାକୁଛନ୍ତି ସିଏ ଯେ ଓହେ ମା ସୀତା ତୁମେ ଏବେ ଉଠ ଆଉ ମୁଁ ଆସିଛି ତୁମ ପାଇଁ ତୁମ ଦୁଃଖକୁ ଦୂର କରିବା ପାଇଁ। ଯେମିତି ଏଠି ଜଳରାଶି ସମୁଦ୍ରର ଅମାପ ଜଳ ତେଣୁ ତାକୁ କୁହାଯାଉଛି ଜଳରାଶି, ସେମିତି ବୃକ୍ଷ ରାଜି କୁହାଯାଏ ଜଙ୍ଗଲରେ ଅନେକ ବୃକ୍ଷ ରାଜି ସଭା ପାଏ, ସେହିଭଳିଆ ଏଠି କହୁଛି ଦୁଃଖ ରାଶି। ମା ସୀତା ଯେହେତୁ ଅଯୋଧ୍ୟା ଛାଡ଼ିକି ଜନକ ନନ୍ଦିନୀ ରାଜକୂଳବଧୂ ସିଏ, ତେଣୁ ସେ ଯେହେତୁ ଏତେ ସୁଖ ସମ୍ଭବକୁ ଛାଡ଼ିକି ଆସିକି ବାଲ୍ମୀକିଙ୍କ ଆଶ୍ରମରେ ଅଛନ୍ତି, ତାଙ୍କ ମନ ଦୁଃଖରେ ଭରିଯାଇଛି। ସେ ଦୁଃଖ ରାଶିକୁ ଦୂର କରିବା ପାଇଁ କ'ଣ କରୁଛନ୍ତି ଉଷା ଦେବୀ କହୁଛନ୍ତି ଯେ ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଉପଶମନେ ତାଙ୍କ ଦୁଃଖକୁ ଦୂର କରିବା ପାଇଁ ଉଷାଦେବୀଙ୍କ ଦୁଃଖ ଉଷାଦେବୀ ଡାକୁଛନ୍ତି ମା ସୀତାଙ୍କୁ, ହେ ମା ସୀତା ତୁମେ ଯେଉଁ ଦୁଃଖରେ ବୁଡ଼ି ଯାଇଛ ତୁମେ ଏବେ ଉଠି ପଡ଼, ତୁମର ଦୁଃଖ ଦୂର କରିବା ପାଇଁ ମୁଁ ଆସିଛି, ତୁମକୁ ଦର୍ଶନ ମୋତେ ତୁମେ ଟିକେ ଦିଅ, ତୁମେ ଉଠ ଶଯ୍ୟାତ୍ୟାଗ କର, ଦେବା ପାଇଁ ନବଜୀବନ ତୁମ ଭିତରେ ମୁଁ ନୂତନ ଉନ୍ମାଦନା ଭରିଦେବା ପାଇଁ ନବଜୀବନ ଭରିଦେବା ପାଇଁ ମୁଁ ଆଜି ଆସିଛି ତୁମକୁ ଦର୍ଶନ କରିବା ପାଇଁ। ସ୍ୱର୍ଗକୁ ଓହ୍ଲାଇଛନ୍ତି ବର୍ତ୍ତଭୁବନ, ଆଉ ସେ ଉଷା ସମୟର ଦୃଶ୍ୟ ଏତେ ମନୋରମ, ସେହି ପ୍ରଶାନ୍ତିର ଦୃଶ୍ୟ, ସେହି ବାଲ୍ମୀକିଙ୍କ ଆଶ୍ରମର ଦୃଶ୍ୟ ଏତେ ସୁନ୍ଦର ଥିଲା ଯାହାକି ଲାଗୁଥିଲା ଯେ ସ୍ୱର୍ଗରୁ ଯାକ ଉଷା ସତରେ ଏକ ପରି ଭଳି ଏକ ଦେବୀ ଭଳି ଓହ୍ଲାଇ ଆସିଛନ୍ତି ଏହି ବାଲ୍ମୀକି ଆଶ୍ରମକୁ ଓ ସ୍ୱର୍ଗକୁ ଓହ୍ଲାଇଛନ୍ତି ବର୍ତ୍ତଭୁବନ, ଏହି ଭୂମଣ୍ଡଳକୁ ସତେକି ଯାକ ସ୍ୱର୍ଗରୁ କୌଣସି ଦେବୀ କୌଣସି ଏତେ ସୁନ୍ଦର ସେ ପରିବେଶ ଥିଲା। ଆମ ସାଧାରଣତଃ ମୁନି ଋଷିମାନଙ୍କ ଆଶ୍ରମରେ ଯଜ୍ଞ ହେଉଥାଏ, ହୋମ କୁଣ୍ଡରେ ଆହୁତି ଦିଆ ହେଉଥାଏ, ପ୍ରାର୍ଥନା ଚାଲିଥାଏ, ଓଙ୍କାରଧ୍ୱନି ଚାଲିଥାଏ, ଏହିଭଳିଆ ପରିବେଶରେ ଆରମ୍ଭ ହୋଇଥାଏ ତାଙ୍କର ଦିନଚର୍ଯ୍ୟା। ଠିକ୍ ସେହିଭଳି ଉଷାଦେବୀ ଯେତେବେଳେ ପହଞ୍ଚିଛନ୍ତି ଲାଲ ରଙ୍ଗର ପାଟବସ୍ତ୍ର ପିନ୍ଧିକି ସେ କ'ଣ କରୁଛନ୍ତି ନା ମା ସୀତାଙ୍କୁ କହୁଛନ୍ତି, ହେ ମା ସୀତା ତୁମେ ଡାକୁଛନ୍ତି ମା ସୀତାଙ୍କୁ ତୁମେ ଉଠି ଆସ, ତୁମେ ଉଠ ତୁମକୁ ମୁଁ ନୂଆ ଜୀବନ ଦେବି। ପିଲାଏ ମୋ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ ଓ ଅନ୍ୟ ପଦକୁ ଆମେ ଅନ୍ୟ ଏକ କାଳାଂଶରେ ଦେଖିବା। ରହୁଛି, ଧନ୍ୟବାଦ।